ଫ୍ରମ୍ ILPF ଇଣ୍ଡିଆନ୍ ଲିଭର୍ ପେସେଣ୍ଟସ୍ ଫାଉଣ୍ଡେସନ୍ ବାଇ ପ୍ରଫେସନ୍ ମୁଁ ଜଣେ ସିଭିଲ୍ ଇଞ୍ଜିନିୟର ରିଟାୟାର୍ଡ଼ ସିଭିଲ୍ ଇଞ୍ଜିନିୟର କିନ୍ତୁ ହେଲ୍ଥ ଆମର ଯେଉଁଟା ହେଉଛି ଯେ ଆମର ଯେଉଁ ଆମେ ମଦର ଆର୍ଥରେ ଆମେ ଏତିକି ଦିନ ବଢ଼ିଛେ ଆମେ ମଦର ଆର୍ଥକୁ କ'ଣ ଦେଇଛେ ମଦର ଆର୍ଥରୁ ସବୁ ଜିନିଷ ଫ୍ରି ପାଇଛେ ଫ୍ରି ଏୟାର୍ ପାଇଛେ ଫ୍ରି ଫୁଡ୍ ପାଇଛେ ଫ୍ରି ୱାଟର୍ ପାଇଛେ ଫ୍ରି ଲାଇଫ୍ ପାଇଛେ କିନ୍ତୁ ଆମେ ମଦର ଆର୍ଥକୁ ଦେଉଛେ କ'ଣ ହ୍ୱାଟ୍ ୟୁ ଆର୍ ଗିଭିଂ ବ୍ୟାକ୍ ସୋ ଆମେ ଯଦି ୟୁ ହାଭ୍ ଟୁ ଗିଭ୍ ଏ ଲିଟିଲ୍ ସର୍ଭିସ୍ ଅଫ୍ ଟୁ ଦ ମଦର ଆର୍ଥ ସେଥିରେ ଫାର୍ଷ୍ଟ ଥିଙ୍ଗ୍ ଇଜ୍ ଇଫ୍ ଆର୍ ଗିଭିଂ ଏ ସର୍ଭିସ୍ ଦେନ୍ ହୁ ଡଜ୍ ଦ ସର୍ଭିସ୍ କିଏ କରୁଛି ଆମରି ବଡ଼ି କରୁଛି ସୋ ଆମେ ଆମର ଯେଉଁ ସ୍ୱାସ୍ଥ୍ୟ ଯେଉଁ ସ୍ୱସ୍ଥ ଅଛି ସ୍ୱସ୍ଥ ସ୍ୱାସ୍ଥ୍ୟ ମାନେ ଆପଣ କେମିତି ଅଛନ୍ତି ସେଟା ପ୍ରଥମ ସ୍ୱାସ୍ଥ୍ୟ ସେଇ ସ୍ୱାସ୍ଥ୍ୟଟା ହେଉଛି ଆମେ ନିଜର ସ୍ୱାସ୍ଥ୍ୟ ଯଦି ଠିକ୍ ରହିଲା ଆମେ ସର୍ଭିସ୍ ଦେଇପାରିବା ତ ସେଥିଲାଗି ମୁଁ ଏଇ ଯେଉଁ ସ୍ୱାସ୍ଥ୍ୟର ଯେଉଁ ଷ୍ଟ୍ରିମ୍ରେ ମୋ ରିଟାୟାର୍ ଲାଇଫ୍ଟାକୁ ମେଣ୍ଟେନ୍ କରିବାକୁ ଚାହୁଁଛୁ ସୋ ଆମେ ଇଣ୍ଡିଆନ୍ ଲିଭର୍ ପେସେଣ୍ଟସ୍ ଫାଉଣ୍ଡେସନ୍ ବର୍ତ୍ତମାନ ଗ୍ରାସ୍ ରୁଟ୍ ଲେଭୁଲ୍ରେ ଆମେ କେମିତି ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିପାରିବ ତା ଉପରେ ପ୍ରୟାସ କରାହେଇଛି ତାପରେ ଗୋଟେ ଆମର ସାଥୀ ବୋଲି ଗୋଟେ ପ୍ରୋଗ୍ରାମ୍ ଅଛି ସେ ସାଥୀ ପ୍ରୋଗ୍ରାମ୍ରେ ଆମର ରିମୋଟେଷ୍ଟ ଭିଲେଜ୍ର ଲୋକଟିଏ ଗୋଟେ ସାଧାରଣ ଲୋକଟିଏ ଯିଏକି ଆସିକରି ଜଣେ ଡକ୍ଟରଙ୍କୁ ଦେଖାଇ ପାରୁନି ବଡ଼ ଡକ୍ଟରଙ୍କୁ ପଇସା ନାହିଁ ବା ନହେଲେ ନୂଆ ହେଉ ନାହିଁ ଆମେ ତାଙ୍କ ପାଖକୁ ପହଞ୍ଚି ପାରୁଛୁ ତାଙ୍କ ପାଖରେ ଫ୍ରି ଅଫ୍ କଷ୍ଟ ମେଡ଼ିକାଲ ସର୍ଭିସ୍ ଦିଆଯାଇପାରୁଛୁ ଫ୍ରି ମାନେ ସବସିଡ଼ାଇଜ୍ ମେଡ଼ିସିନ୍ ଦିଆଯାଇପାରୁଛି ସବସିଡ଼ାଇଜ୍ ଟେଷ୍ଟିଂ କରାଯାଇପାରୁଛି ଏଇଟା ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଦ୍ୟାଟ୍ ୱି ହାଭ୍ ଷ୍ଟାର୍ଟେଡ଼୍ ଆଣ୍ଡ ଆମେ ତାକୁ ଆଗକୁ ଆଗକୁ ନେବାକୁ ଯାଉଛୁ ସୋ ଏଥିରେ ଆଜିର ଯେଉଁ ପ୍ରୋଗ୍ରାମ୍ରେ କହିବି ଆଜି ହେଲା ଯେଉଁ ଅର୍ଗୋସ୍ର ଯେଉଁ ଏଇ କନକ୍ଲେଭ୍ ହେଲ୍ଥ କନକ୍ଲେଭ୍ ଏଇଟା ଗୋଟେ ବହୁତ ବଢ଼ିଆ ସଙ୍ଗମ ସଙ୍ଗମ ମାନେ କ'ଣ ସେ ହେଲ୍ଥର ଯେ ଆମେ ଆମର ଆୟୁର୍ବେଦ ଏଲୋପାଥିକ ହୋମିଓପାଥି ୟୋଗା ନେଚରପାଥି ସବୁକୁ କମ୍ବିନେସନ୍ କରି ଆମେ କେମିତି ନିଜର ସ୍ୱାସ୍ଥ୍ୟକୁ ରଖିପାରିବା ତା ପାଇଁ ବହୁତ ଏକ୍ସପର୍ଟସ୍ମାନଙ୍କର ସବୁ ଓପିନିଅନ୍ ହେଲା ବହୁତ ଭଲ ଫୋରମ୍ ଏ ଫୋରମ୍ଟାରେ ଆମର ILPF ମ୍ୟାକ୍ସିମମ୍ ନମ୍ବର ଅଫ୍ ମେମ୍ବର୍ସ ଆଟେଣ୍ଡ କରିଛନ୍ତି ପ୍ୟାନେଲିଷ୍ଟ ବି ଅଛନ୍ତି ସୋ ଏଇ ପ୍ରକାର ପ୍ରୋଗ୍ରାମ୍ ଆଗାମୀ ଦିନରେ ଆହୁରି ଅଧିକା ହେଉ ଆଉ ଏଥିପାଇଁ ମୁଁ ଆର୍ଗୋ ଟିଭିକୁ ଧନ୍ୟବାଦ ଦେଉଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ